ମୁଁ କେଉଁଝର ଆସିଛି। ହେୟାର ବହୁତ ଝଡୁଥିଲା, ବହୁତ ହେୟାର ଲାଇନ୍ ବହୁତ ପତଳା ହେଇଯାଇଥିଲା। ତ ମୁଁ ଏମିତି ଇନଷ୍ଟାଗ୍ରାମ ଦେଖୁ ଦେଖୁ ନିଓକ୍ରାଫ୍ଟ ବିଷୟରେ ଜାଣିବା ପାଇଁ ପାଇଲି। 4ଟା GFC ନେଲା ପରେ ମୋ ମାନେ ହେୟାର ବହୁତ ଗ୍ରୋଥ କରିଛି, ବହୁତ ଡେଭଲପମେଣ୍ଟ କରିଛି। Niocraaft, most trusted hair and skin clinic of Odisha. ନମସ୍କାର, ମୁଁ କେଉଁଝର ଆସିଛି। ମାଇ ନେମ୍ ଇଜ ସୁଶୀଲ କୁମାର ନାୟକ। ମୁଁ ମୋର ଏମିତିରେ ବି ହେୟାର ବହୁତ ଝଡୁଥିଲା, ବହୁତ ହେୟାର ଲାଇନ୍ ବହୁତ ପତଳା ହେଇଯାଇଥିଲା। ତ ମୁଁ ଏମିତି ଇନଷ୍ଟାଗ୍ରାମ ଦେଖୁ ଦେଖୁ ନିଓକ୍ରାଫ୍ଟ ବିଷୟରେ ଜାଣିବା ପାଇଁ ପାଇଲି। ତ ନିଓକ୍ରାଫ୍ଟକୁ ଆସିକି କଣ୍ଟାକ୍ଟ କଲି, ମାନେ ତାଙ୍କ ସହିତ ଦେଖା କଲି। ତାପରେ ସାର୍ ମୋତେ କହିଲେ କି GFC ନେବା ପାଇଁ। ମୁଁ 4ଟା GFC ନେଲା ପରେ ମୋ ମାନେ ହେୟାର ବହୁତ ଗ୍ରୋଥ କରିଛି, ବହୁତ ଡେଭଲପମେଣ୍ଟ କରିଛି। ତ ଏଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ତ କହିବି ଆପଣମାନଙ୍କର ଯଦି ହେୟାର ପ୍ରୋବ୍ଲେମ୍ ଅଛି କି ହେୟାର ଝଡୁଛି, ତ ଆପଣ ନିଶ୍ଚୟ ଆସିକି ନିଓକ୍ରାଫ୍ଟରେ ପରାମର୍ଶ କରନ୍ତୁ ଡକ୍ଟରଙ୍କ ସହିତ। ନିଶ୍ଚୟ ହେୟାର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଥ୍ୟାଙ୍କ ୟୁ।